ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ସଂକ୍ରାନ୍ତିରେ ମୁଁ ଆଜି ଘରକୁ ଯାଇଥିଲି ତ ଘରେ ପହଞ୍ଚୁ ମୋ ଆଈ ନେଇ ମୋ ଝିଅକୁ ତା କୋଳରେ ବସେଇଲା। ତ ସେ ଯାଇ ତା କୋଳରେ ବସିଥିଲା। ତାପରେ ମୋ ବୋଉ ତାକୁ ମୋ ଝିଅକୁ କାଖେଇକିନା ତାକୁ ଟିକେ ଗେଲ କରୁଥାଏ। ତାକୁ ସବୁ ନାଁ ଫାଁ ହେରିକା ପଚାରୁଥାଏ। ସେ କିଛି କହୁନଥାଏ, ରାଗିଛି ତ କିଛି କହୁନଥାଏ। ମୁଁ ମୋ ବୋଉକୁ କହିଲି ଆଉ ତାକୁ ଗୋଟେ କିସି ଦେବ। ସିଏ କିସି କେମିତି ଦେଉଛି ତୁମେମାନେ ଦେଖନ୍ତୁ। ମୋ ବୋଉ ତାକୁ ବହୁତ ଭଲ ପାଏ। ମୋ ବୋଉ ଅଣ୍ଟା ବହୁତ ଖରାପ, ସେ ଚାଲିପାରୁନି। ତ ସେମିତି କାଖେଇଛି। ତ ସେ କେମିତି କିସି ଦେଉଛି। ତାପରେ ଜେଜ ନଥିଲେ ଘରେ। ତାପରେ ଜେଜ ଆସିଲା ପରେ ସେ କେମିତି ଜେଜ ସାଙ୍ଗରେ ଖେଳୁଛି। ଗୋଟେ କିଣ୍ଡ ଯାଇ ଆଣିଥିଲା ଜେଜେକୁ ଖୁଆଇଥିଲା। ତ କେମିତି ସେ ଖେଳୁଛି ଦେଖନ୍ତୁ ଜେଜ ସହିତ। ତାପରେ ଆମେ ଏମିତି ଅଳ୍ପ ସମୟ ଘରେ ରହିଥିଲୁ। ଆଡ଼େ କ୍ରିକେଟ୍ ଖେଳ ଥିଲା ତ ସେଥିଲାଗି ଆମେ ଅଳ୍ପ ସମୟ ଘରେ ରହିଥିଲୁ। ସେ ଜେଜ ସାଙ୍ଗରେ ବହୁତ ସମୟ ଖେଳି ସାରିଲା ପରେ ଆମେ ପଳେଇ ଆସିଲୁ। ତାପରେ ଜେଜ ତାକୁ କିଛି ବିସ୍କୁଟ୍ ସେଉ ଦେଲେ। ତାପରେ ବୁଢ଼ୀ ସାଙ୍ଗରେ ଦେଖନ୍ତୁ ମୋ ଆଈ ସେ ହେଉଛି ମୋ ଜେଜ। ମୁଁ ସେଇଠୁ ଭିଡ଼ିଓ କରିଥିଲି। ଆସି ଯାଇକି ମୋ ବୁଢ଼ୀ କେମିତି ହକ୍ କରୁଛି ଦେଖ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ପଳେଇ ଆସିଲା ପରେ ବାପା ଆଉ ଆସିନଥିଲେ। ବାପା ତାକୁ ବହୁତ ବଡ଼ ପାମ୍ପଡ଼ ଧରି ବୁଲୁଥିଲା। ତାପରେ ଆମେ ଘରକୁ ପଳେଇ ଆସିଲା ପରେ ଦେଖନ୍ତୁ ଗୋଟେ ମହାନ ଲୋକ ଜଣେ ଆସି ପହଞ୍ଚିଲେ। ଘରେ ରହୁନାହାନ୍ତି, ସମ୍ବଲପୁରରେ ରହୁଛି ତ ରିସେଣ୍ଟ କାଲି ଆସିଛି। ତ ମୁଁ ବି ସେଥିଲାଗି ଆଉ ଘରେ ରହିଲିନି, ପଳେଇ ଆସିଲି। ରାଜାଟା ଆସିବ ମୁଁ ରହିବି କ'ଣ। ତାପରେ ରାଜା ଆସିଲା ସାଙ୍ଗେ ସାଙ୍ଗେ ପଳେଇଲା, ଆଉ ରହିଲାନି। କହିଲା ସଣ୍ଡେ ଦିନ ଆସିବ ବୋଲି କହିଛି, ଦେଖିବା କ'ଣ ହେଉଛି। ରହିଲି, ଟାଟା।